ତାଙ୍କ ମା ପସେଇଲେ ମତେ ଆଜି ଡାକିକି ଝିଅ ରାଜି ଝିଅ ବି ଏବେ ବି ରାଜି ସେ ମନା କରୁଛି ତା ମା ଭୟରେ ସେ ଝିଅ ମତେ କହିଲା ମୋର 18 ବର୍ଷ ହଁ ତାଙ୍କ ମା ମତେ କହନ୍ତି ଯେ ମୋ ଝିଅକୁ ବୟସ ହେଇନି 14 ବର୍ଷ 12 ବର୍ଷ ମତେ କହନ୍ତି ତାଙ୍କ ମାଙ୍କ ସହିତ ବହୁତ ତାଙ୍କ ପରିବାର ଲୋକ ତାଙ୍କ ଗାଁ ଗଣ୍ଡା ସବୁ ମୋ ସହିତ କଥା ଦେଇଛନ୍ତି ସମସ୍ତେ ସମ୍ମତି ହେଲେ ଖାଲି ତାଙ୍କ ମା ନାହାନ୍ତି ସମ୍ମତି ବାସ୍ ଝିଅକୁ ଦେଖିଛି ଫଟୋରେ ଦେଖିଛି ଏମିତି ସବୁ ଦେଖିଛି ଆଉ ଏମିତି ଦେଖିନି ଆଜି ହିଁ ଦେଖିଲି ତାକୁ ରିଲ୍ ଦେଖିଲି ଖାଲି ଫଟୋରେ ହିଁ ଦେଖିଛି ତାକୁ ତାଙ୍କ ମା କ'ଣ ଚାହୁଁଥିବେ ମୁଁ ଜାଣିନି ସେଟା ତାଙ୍କର କ'ଣ ଥିବ ତାଙ୍କ ମା ଫସେଇଲେ ମତେ ଆଜି ଡାକିକି ଝିଅ ରାଜି ଝିଅ ବି ଏବେ ବି ରାଜି ସେ ମନା କରୁଛି ତା ମା ଭୟରେ ହାତ ଦେଖୁନ ପଚାରେ ସେ ମନା କରିବନି କେବେ ତା ମା ଭୟରେ ସେ ମନା କରିବ ଯେମିତି ହେଲେ ହଁ ମା ମନା କରିବ ଯେମିତି ହେଲେ ମା ମନା କରିବ